ରାୟଗଡ଼ା ସବୁ ବର୍ଗର ବ୍ୟକ୍ତିବିଶେଷ ଓ କୃଷ୍ଣଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ତରଫରୁ ଆଜି ସକାଳୁ ସ୍ଥାନୀୟ ପୌରପାଳିକା କାର୍ଯ୍ୟାଳୟ ପରିସରରେ ରାୟଗଡ଼ାର ବରପୁତ୍ର ବିଶିଷ୍ଟ ଜନନାୟକ ତଥା ସମାଜସେବୀ ସ୍ୱର୍ଗତ କୃଷ୍ଣଚନ୍ଦ୍ର ବକ୍ସିପାତ୍ରଙ୍କ ପୁଣ୍ୟ ଜନ୍ମତିଥିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମହିଳା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟାପକ ଡକ୍ଟର ଦୁଷ୍ମନ୍ତ ମହାନ୍ତି, ରାୟଗଡ଼ା କଲେଜ ଅଧ୍ୟକ୍ଷ ଏସ୍ ଏନ୍ ତ୍ରିପାଠୀ, ରାୟଗଡ଼ା ପୌରପାଳିକା ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ବକ୍ସିପାତ୍ର, ବରିଷ୍ଠ ନାଗରିକ ଏମ୍ଏନ୍ ପାଢ଼ୀ, ବିନୋଦ ଚନ୍ଦ୍ର ପଣ୍ଡା, ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ ଥା, ଓକିଲ ସଂଘ ସଭାପତି ଟୁଟୁ ଦାସ, ରାୟଗଡ଼ ଆଞ୍ଚଳିକ ଶିଳ୍ପକେନ୍ଦ୍ରର ଅଧିକାରୀ ଋଷି ସାହୁ ଯୋଗଦେଇ ସ୍ୱର୍ଗତ ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଏହି ଅବଦାନ ଉପରେ ଆଲୋଚନା କରିଥିଲେ। ସେ ହେଉଛନ୍ତି ରାୟଗଡ଼ା ସହରର ନବନିର୍ମାତା ବୋଲି ମତ ଦେଇଥିଲେ। ରାୟଗଡ଼ରୁ ଅମୂଲ୍ୟ ନିଶଙ୍କ ସହିତ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଆଉ ଅଛି କୃଷ୍ଣଚନ୍ଦ୍ର ବକ୍ସିପାତ୍ରଙ୍କ ନୂତନ ରାୟଗଡ଼ା ପାଇଁ ଯେଉଁ ଅବଦାନ ଅଛି ତାହା ଅବିସ୍ମରଣୀୟ। ନୂତନ ରାୟଗଡ଼ା ପାଇଁ ଯେ ଆପଣ ଯେଉଁ ରୋଡ଼ ଦେଖୁଛନ୍ତି, ଯେଉଁ ୱାଇଡ଼େନିଂ ହୋଇଛି, ପାଣିର ଯେଉଁ ବ୍ୟବସ୍ଥା ହୋଇଛି, ଆଉ ଯେଉଁ ପ୍ଲାନ୍ ଯେଉଁ ରାୟଗଡ଼ା ପାଇଁ ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଯେଉଁ ଆଗକୁ ଅଛି ଆଉ ହେଇ ଚାଲିଛି, ସେଇଟା ତାଙ୍କର ହିଁ ଅବଦାନ। ତେଣୁ ତାଙ୍କ ଅବଦାନକୁ ସାଧାରଣ ଭାବେ ଆମେ ଆମର ଯୁବପିଢ଼ି ଯେମିତି ମନେ ରଖିବେ, ସେଥିପାଇଁ ଆଜି ଏ ସ୍ମୃତି ସଭା ହୋଇଛି। ତେଣୁ ଆମେ ସମସ୍ତେ ସେଠି ଯୋଗ ଦେଇଛୁ। ଧନ୍ୟବାଦ। ଜଏଣ୍ଟ କଲେ କ'ଣ ଟିକେ କହିବେ ସାର୍? ମୁଁ ନରସିଂହନାଥ ପାଢ଼ୀ, ବରିଷ୍ଠ ନାଗରିକ। କୃଷ୍ଣନନ୍ଦ ବକ୍ସିପାତ୍ର 1927 ସାଲରେ ଜନ୍ମ ହୋଇଥିଲେ, ଆଜିର ଦିବସରେ ଜନ୍ମ ହୋଇଥିଲେ। ସିଏ ସହର ଜଣେ ପିତା ଭୀଷ୍ମମୟ। ଆଜି ରାୟଗଡ଼ା ସହରର ବିକାଶ ବିଭିନ୍ନ କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ। ମୁଁ ରାୟଗଡ଼ାର ଜଣେ ବାସିନ୍ଦା, ବରିଷ୍ଠ ନାଗରିକ ସଂଘର ସଭାପତି ବିନୋଦ ଚନ୍ଦ୍ର ପଣ୍ଡା। ବକ୍ସିଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ପରିଚୟ ବେଶୀ। ପ୍ରକୃତରେ ସେ ଜଣେ ରାୟଗଡ଼ାର ନମାସ୍ୟ ଅତୁଳନୀୟ ବ୍ୟକ୍ତି, ବିଶ୍ୱ ପିତାମହ ବୋଲି କହିଲେ ଅତ୍ୟୁକ୍ତି ହେବେନି। ରାୟଗଡ଼ାର ଯେଉଁ ଇଏ ନବକଳ୍ପର ଯାହା ହେଲା, ସବୁ କ୍ଷେତ୍ରରେ ଗମନାଗମନ, ସଂସ୍କୃତି, ଶିକ୍ଷା, ପାନୀୟ ଜଳ ଯୋଗାଣ, ସବୁଥିରେ ତାଙ୍କର ଅବଦାନ ଅତୁଳନୀୟ। ଆଉ ପ୍ରକୃତିର ଯେତେ ସବୁ କ୍ଷେତ୍ର ଅଛି, ସବୁ କ୍ଷେତ୍ରରେ ସେ ତାଙ୍କର ପାରଦର୍ଶିତା ପ୍ରମାଣ କରିଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ନିଜେ ଜଣେ ମାଇଲ ଖୁଣ୍ଟ। ରାୟଗଡ଼ାର ଆଜି ପର୍ଯ୍ୟନ୍ତ ରାୟଗଡ଼ା ମାଟିର ସନ୍ତାନ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବେନି। ରାୟଗଡ଼ାର ପ୍ରତ୍ୟେକ ଜନଜାଗରଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ମଧ୍ୟ 92 ବର୍ଷରେ ତାଙ୍କ ରାଜ୍ୟର 92ତମ ଜନ୍ମଦିବସରେ ମଧ୍ୟ ତାଙ୍କୁ ଆଜି ମନେ ପକାନ୍ତି। ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।